नमस्कार आपण देखुछन्ति जिला रिपोर्ट विस्तृत खबर को जीवा नक्सल को मुख्य स्रोत को फेराई आणबा को अभिनव उद्यम सेमानक गोटिए परे गोटिए इच्छा पूरण करुछन्ति राज्य सरकार आत्मसमर्पण और थैदान नीति को एभली आकर्षणीय करा जाउछि जहाद्वारा अधिक और अधिक नक्सल हिंसा छाड़ी समाज मुख्य धारा को फेरी पारे मालकानगिरी और कोरापुट जिलार 30 रु अधिक आत्मसमर्पणकारी नक्सल को भुवनेश्वर रे हॉकी विश्वकप देखा पूरी कोणार्क बुलाई मालकानगिरी एसपी जगमोहन मीना କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ର ମଜା ମ୍ୟାଚ୍ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ପାଖରେ ବସିଛନ୍ତି ଆତ୍ମସମର୍ପଣକାରୀ ନକ୍ସଲ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି ବିଶ୍ୱକପ୍ ହକି ମ୍ୟାଚ୍ ଦେଖିବା ସ୍ୱପ୍ନ ଭଳି ଲାଗୁଛି ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା କୋରାପୁଟ ଓ ମାଲକାନଗିରିର ଏସବୁ ଆତ୍ମସମର୍ପଣକାରୀ ନକ୍ସଲ କେବେ ବି ଭାବିନଥିଲେ ସେମାନଙ୍କ ଜୀବନରେ ଏଭଳି ସମୟ ଆସିବ ବୋଲି ଭୁବନେଶ୍ୱରକୁ ଆସି ହକି ମ୍ୟାଚ୍ ଦେଖିବା ପରେ ଏମାନେ କହିଛନ୍ତି ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ଥଇଥାନ ନୀତିରେ ଆକର୍ଷିତ ହୋଇ ନକ୍ସଲ ଦଳ ଛାଡ଼ିବା ପରେ ସରକାର ସେମାନଙ୍କ ସବୁ ସମସ୍ୟା ବୁଝୁଛନ୍ତି ମୋତେ ମ୍ୟାଚ୍ ଦେଖିଲାରୁ ବଢ଼ିଆ ଲାଗୁଛି ଆମେ ଆସିଲା ଯେମିତି ଆମେ ଆସିଲୁ କେମିତି ମୁଖ୍ୟ ଚର୍ତ୍ତରେ ସାମିଲ ହେଇକି ରହୁଛନ୍ତି ଯେମିତି ଯଦି ଆଉ ରହିବାର ଲୋକ ଆସିଲେ ବହୁତ ବଢ଼ିଆ ଲାଗିବ ଏସ୍ପି ସାର୍ ଓଡ଼ିଶା ପୋଲିସ୍ କେ ଏମିତି ପ୍ରୋଗ୍ରାମ୍ ଅଛି ବୋଲି ଡାକି ଆଣିଲା ସାଲେଣ୍ଡର ଏବା ଲୋକ ସମସ୍ତଙ୍କୁ ଡାକି ଆଣିଲା ସେ ଭୁବନେଶ୍ୱର ମିଶା କେବେ ଦେଖିନାହାନ୍ତି ସେ ଆଜି ଏ ବର୍ଷ ଆକା ଦେଖୁଛି ଆଉ ମୁଖ୍ୟମନ୍ତ୍ରୀ ମିଶା ତାର ସାଙ୍ଗରେ ହାତ ମିଶିଲି ତାର ସାଙ୍ଗେ କଥା ହେଲି ବହୁତ ଭଲ The boy next to me, how much he's enjoying the hockey match today. Do you feel it's really a good thing and some other people, those who are in Umar, I'm sure, they should come also? I'm sure a lot more people will come. Hinsa chhadi shantira marga apana. Naxal ku e barta deuchanti sarkar. ଅଧିକରୁ ଅଧିକ ନକ୍ସଲ ଯେମିତି ସମାଜର ମୁଖ୍ୟ ସ୍ରୋତକୁ ଫେରିବେ ସେଥିପାଇଁ ଆତ୍ମସମର୍ପଣ ଓ ଥଇଥାନ ନୀତିରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ରଖାଯାଇଛି ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ହକି ବିଶ୍ୱକପ୍ରେ ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ନେତୃତ୍ୱରେ 30 ଅଧିକ ଆତ୍ମସମର୍ପଣକାରୀ ନକ୍ସଲ ଗୁରୁବାର ବିଶ୍ୱକପ୍ ହକି ମ୍ୟାଚ୍ ଦେଖିବା ପରେ ଶୁକ୍ରବାର ପୁରୀ ଓ କୋଣାର୍କ ବୁଲିଛନ୍ତି ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପରେ ଏମାନଙ୍କୁ ନିଆଯାଇଥିଲା ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର କୋଣାର୍କର କଳାକୃତି ଦେଖି ସମସ୍ତେ ଆବିଭୂତ ହୋଇଛନ୍ତି ଜୀବନରେ କେବେ ଏମିତି ଜଗନ୍ନାଥ ମନ୍ଦିର ଯାଇପାରିବୁ ନାହିଁ ତାପରେ ପୁରୀ ଯାକ ଆଉ ଭୁବନେଶ୍ୱର ଯାକ ଏଇଟା ଦେଖିପାରିବୁ ନାହିଁ ଆମ ଜୀବନରେ ବୋଲି ଭାବିଥିଲୁ ମାତ୍ର କିନ୍ତୁ ଏସ୍ପି ସାର୍ କିନ୍ତୁ ଆମକୁ ଡାକିକରି ଆଣିଛି କିନ୍ତୁ ଆମକୁ ଏପଟେ ଦେଖାଇ ଦେଇଛି ଆମେ ବି ଜାଣିପାରୁଛୁ ଏ ଟାଉନ୍ ଭିତରେ ଆସିକିନା କେତେ ଭଲ ଲାଗୁଛି ଆମେ ଯେତିକି ଲୋକ ଆସିଥିଲୁ ଆମର ମାଲକାନଗିରି କୋରାପୁଟ ଯୋଗୁଁ ଆସିଥିଲୁ ଆମ ଭାଇ ଭଉଣୀ ମାନଙ୍କୁ ବହୁତ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ ମହାଶୟ ସେମାନଙ୍କୁ ଭେଟିବା ଏବଂ ହକି ପଡ଼ିଆରେ ଯେଉଁଠି VIP ମାନେ ବସନ୍ତି ତାଙ୍କୁ ଆଣି ପାଖରେ ବସେଇବା ଏଇ ଯେଉଁ ସମ୍ମାନ ଦେଲେ ଏଇଟା ବହୁତ ଭଲ କାମ କଥା ଏହାଦ୍ୱାରା ସେମାନେ ସମ୍ମାନିତ ହେଲେ ଏବଂ ସେମାନେ ବୁଝିଲେ ଯେ ସରକାର ଆମର ଶତ୍ରୁ ନୁହେଁ ଦୁଇ ଦିନ ଧରି ଭୁବନେଶ୍ୱର ପୁରୀ କୋଣାର୍କ ବୁଲିବା ପରେ ଆତ୍ମସମର୍ପଣକାରୀ ନକ୍ସଲମାନେ ପୁଣି ଫେରିଯାଇଛନ୍ତି ନିଜ ନିଜ ଜିଲ୍ଲାକୁ କୋଣାର୍କରୁ ଦେବାଶିଷ ସିଂରାୟନ ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ନ୍ୟୁଜ୍18 ଓଡ଼ିଆ ଜଣେ ନାବାଳିକାର ଉପସ୍ଥିତ ବୁଦ୍ଧି ଓ ସାହସ ବଳରେ ଚଳନ୍ତା ଟ୍ରେନ୍ ତଳୁ ବଞ୍ଚିଯାଇଛି ଆଉ ଏକ ଜୀବନ ଅନୁଗୁଳ ତାଳଚେର ବ୍ଲକର ଘଣ୍ଟପଡ଼ା ଗାଁର ସାହସୀ ବାଳିକା ଶ୍ରୀମତୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ନଭେମ୍ବର 26 ତାରିଖ ଅନୁଗୁଳ ତାଳଚେର ଘଣ୍ଟପଡ଼ାର ଦୁଇ ଛାତ୍ରୀ ଶ୍ରୀମତୀ ବଦ୍ରା ଓ ପ୍ରମିଳା ମୁଣ୍ଡା ଫେରୁଥିଲେ ଘରକୁ ତେବେ ମାଲବାହୀ ଟ୍ରେନ୍ ଠିଆ ହୋଇଥିବାରୁ ଦୁହେଁ ତା ଭିତରେ ଗଳି ପାର ହେବା ଲାଗି ଚେଷ୍ଟା କରିଥିଲେ ପ୍ରଥମେ ପ୍ରମିଳା ଟ୍ରେନ୍ ତଳେ ପଶିବା ମାତ୍ରେ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଥିଲା ଫଳରେ ପ୍ରମିଳାର ଗୋଟିଏ ଗୋଡ଼ କଟିଯାଇଥିଲା ତେବେ ଶରୀର ଉପରେ ଟ୍ରେନ୍ ମାଡ଼ିଯିବା ପୂର୍ବରୁ ନିକଟରେ ଠିଆ ହୋଇଥିବା ଶ୍ରୀମତୀ ପାଲଟି ଯାଇଥିଲା ଦେବଦୂତ ସମସ୍ତ ସାହସ ଖଟାଇ ପ୍ରମିଳାକୁ ମୃତ୍ୟୁର ଚକା ତଳୁ ବାହାରକୁ ଆଣିଥିଲା ପାଖରେ କେହି ନଥିବାରୁ ପ୍ରମିଳାକୁ କାନ୍ଥରେ ବୋହି ପ୍ରାୟ 200 ମିଟର ଦୂରରେ ଥିବା ଘରକୁ ଆଣିଥିଲା ତାକୁ ମଣ୍ଡାପାଳ ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା ସାଙ୍ଗର ସାହାଯ୍ୟ ଯୋଗୁଁ ପ୍ରମିଳା ବଞ୍ଚାଇ ପାରିଥିଲା ଜୀବନ
ତାପରେ ଜଣକୁ ମୁଁ ଦେଖିଲି, ତାକୁ ଡାକିଲି, କହିଲି ଆସ ମୋତେ, ମୋ ସାଙ୍ଗର ଗୋଡ଼ କଟିଗଲା ଆଉ ମୋତେ ମୁଁ ଇନେବାରେ ସାହାଯ୍ୟ କର କହିଲି। ସେ ବି ଡରେ ପଡ଼େଇଲା ଆଉ ମୁଇଁ ଭାବିଲି କ'ଣ କରିବି କ'ଣ ନାହିଁ। ତାପରେ ଭାବିଲି କାନ୍ଦିରେ ଭୂଇଁନା ନେଇଯିବି କାନ୍ଦିରେ। ତାପରେ ଭୂଇଁନା ନେଇଗଲି ଘରକୁ, ଡର ଲାଗୁଥିଲା ହେଲେ ବି ମୁଇଁ ସାହସ କରି ତାକୁ ନେଇଗଲି ଘରକୁ। ସେ ତ କହିଲା ଏମିତି ଆମେ ଯେଉଁ ଇଆଡ଼େ ସ୍କୁଲରୁ ଆସୁଥିଲୁ ଏମିତି ଯେଉଁ ଗୋଡ଼ କଟିଗଲା ଆଉ ମୁଁ ଧରିକି ଆଣିଲି ବୋଲି ସେ କହିଲେ। ଆଉ ଶ୍ରୀମତୀ ଭଦ୍ରା ବୋଲି ଗୋଟେ ଝିଅଟା ଥିଲା, ସିଏ ବହୁତ ସାହସ କରିକି ଆଜ୍ଞା ସାହାଯ୍ୟ କରିଛନ୍ତି। ଆଉ କେମିତି କ'ଣ ସେ ସାହାଯ୍ୟ କଲା, କେଉଁଠୁ ଉଦ୍ଧାର କଲା? ସାର୍ ଯେଉଁ ରେଲ ଲାଇନ୍ ତଳେ ଯେତେବେଳେ ପଡ଼ିଗଲା ସିଏ ଘିଚି ବାହାର କରିକି ଏବଂ ଘରକୁ ବୁହିଁକି ନେଇଥିଲେ। ଖବର ପ୍ରକାଶ ପାଇବା ପରେ ଶ୍ରୀମତୀଙ୍କ ସାହସିକତା ଲାଗି ଛୁଟିଛି ପ୍ରଶଂସାର ସୁଅ। ସ୍କୁଲ ଓ ସ୍ଥାନୀୟ ଅଞ୍ଚଳରେ ଶ୍ରୀମତୀଙ୍କ ଲାଗି ବେଶ ଗର୍ବିତ ଅନୁଭବ କରୁଛନ୍ତି ବାସିନ୍ଦା। ମୋର 23 ବର୍ଷ ସମାଜସେବା କରିବା ଭିତରେ ମୁଁ ତା ପାଖରେ ଛୋଟ ହୋଇଛି, ଯେଉଁଠିକି ଟ୍ରେନ୍ ପାଖରେ କେହି ଗୋଟେ କାଉ ଚିରିଗୁଡ଼ି କେହି ନଥିଲେ ମଧ୍ୟ ସିଏ ତାର ଚକା ତଳୁ ବାହାର କରି ମୁଁ ତା ପାଖରେ ସବୁଦିନ ପାଇଁ ମାନେ ରୁଢି ହୋଇକି ରହିବି। ସେଇ ଝିଅଟିର ଅତୁଳନୀୟ ସାହସ, ତାକୁ ଧନ୍ୟବାଦ ଦେଇଛୁ ଆମେ ସ୍କୁଲ ତରଫରୁ ବହୁତ ମାତ୍ରାରେ। ବାହାରୁ ମଧ୍ୟ ସମସ୍ତେ ତାକୁ ଧନ୍ୟବାଦ ଦେଉଛନ୍ତି। ସେ ଝିଅଟି ଯେଉଁ ସାହସ କରି ତା ଜୀବନ ରକ୍ଷା କଲା, ଗୋଡ଼ଟି କଟିଗଲେ ମାନେ ଦବିଗଲେ ମଧ୍ୟ ପରେ କଟା ହେଲା, କିନ୍ତୁ ସେ ଜୀବନ ଚାଲି ଯାଇଥାନ୍ତା ଯଦି ସେ ବୁଦ୍ଧିମତାର କାମ କରି ଟାଣି ନ ଆଣିଥାନ୍ତା। କୋମଳମତୀ ବାଳିକା ହୋଇ ବି ଅତ୍ୟନ୍ତ ସାହସିକତାର ସହ ଶ୍ରୀମତୀ ବଞ୍ଚାଇ ପାରିଛି ଜଣଙ୍କର ଜୀବନ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ମାଟ୍ରିକ୍ ପରୀକ୍ଷା। ହେଲେ ଏଥର ପରୀକ୍ଷାରେ ପାସ୍ ପାଇଁ ଉଭୟ ସବଜେକ୍ଟିଭ୍ ଓ ଅବଜେକ୍ଟିଭ୍ରେ 15 ନମ୍ବର ଲେଖାଏଁ ରଖିବା ବାଧ୍ୟତାମୂଳକ କରାଯାଇଛି। ଏଥିସହ 4 ପ୍ରଶ୍ନପତ୍ର ସେଟ୍ରେ ପିଲା ପରୀକ୍ଷା ଦେବେ। ମାଟ୍ରିକ୍ ସହ ମଧ୍ୟମା ଏବଂ ଓପନ୍ ସ୍କୁଲ୍ ସାର୍ଟିଫିକେଟ୍ ପରୀକ୍ଷା ବି ଫେବୃଆରୀ 22 ଆରମ୍ଭ ହେବ। ପ୍ରକାଶ ପାଇଲା 2019 ମାଟ୍ରିକ୍ ପରୀକ୍ଷା ସୂଚୀ। ଫେବୃଆରୀ 22 ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖରେ ପରୀକ୍ଷା ଶେଷ ହେବ। ସକାଳ 9:30 11:30 ଯାଏଁ ଚାଲିବ ପରୀକ୍ଷା। ଗଣିତ ପରୀକ୍ଷା ଦିନ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ରଖାଯାଇଥିବା ବେଳେ 25 ଦ୍ୱିତୀୟ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ 4 ସମାନ୍ତର ପ୍ରଶ୍ନ ସେଟ୍ରେ ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଛି। ସବୁଠାରୁ ବଡ଼ କଥା ହେଉଛି ମାଟ୍ରିକ୍ ପରୀକ୍ଷାରେ ପାସ୍ ପାଇଁ ଏଥର ନୂଆ ନିୟମ ହୋଇଛି। ଉଭୟ ଅବଜେକ୍ଟିଭ୍ ଓ ସବଜେକ୍ଟିଭ୍ରେ 15 ଲେଖାଏଁ ମାର୍କ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ଆମେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ମଧ୍ୟମା ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ କରୁଛୁ। ଆପଣଙ୍କ ପ୍ରଶ୍ନପତ୍ର ଯେଉଁଥିରେ କି ଆମର 4 ସମାନ୍ତରାଳ ପ୍ରଶ୍ନପତ୍ର ରହିବ ଓଏମ୍ଆର୍ରେ। ମାଟ୍ରିକ୍ ସହ ଫେବୃଆରୀ 22 ମଧ୍ୟମା ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ। ଅପରାହ୍ନ 2:00 ପରୀକ୍ଷା ଆରମ୍ଭ ହୋଇ 4:00 ଶେଷ ହେବ। ଏଥିସହ ଫର୍ମ ପୂରଣ ତାରିଖକୁ ଆଉ 2 ଘୁଞ୍ଚା ଯାଇଛି। ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଉଦାଉଟ୍ ଫାଇନ୍ ଆମର ଥିଲା 13 11 ରାତି 11:45 ପର୍ଯ୍ୟନ୍ତ, ତାକୁ ଗତକାଲି ସରିବାର ଥିଲା କିନ୍ତୁ ତାକୁ ଆମେ 2 ବଢ଼େଇ ଦିଆଯାଇଛି ଏବଂ 15 11:45 ମଧ୍ୟରେ ସ୍କୁଲମାନେ ଉଦାଉଟ୍ ଫାଇନ୍ରେ ଫିସ୍ ସବମିଟ୍ କରିପାରିବେ। ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ କେତୋଟି କେନ୍ଦ୍ର କରାଯିବ ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସ୍ୱାଭାବିକ ଅବସ୍ଥାକୁ ଫେରିଛି କୋରାପୁଟ ଜିଲ୍ଲାର ମଣ୍ଡି। ଜିଲ୍ଲାରେ ମଣ୍ଡି ଖୋଲିବା ଦିନଠାରୁ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଭରିକୁମା ବ୍ଲକ ଅଧୀନରେ 17 ମଣ୍ଡିରେ ଧାନ ବିକ୍ରି କରି ପାରିନଥିଲେ ଚାଷୀ ଏବଂ ଗତକାଲି ଚାଷୀ ବ୍ଲକରେ ବ୍ୟାପକ ପୋଡ଼ାଜଳା କରି ଶିକ୍ଷାନୁଷ୍ଠାନ ବନ୍ଦ କରିବା ସହ ରାସ୍ତା ଅବରୋଧ କରିଥିଲେ। ଗତକାଲି ଜୟପୁର ଉପଜିଲ୍ଲାପାଳ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିବା ସହିତ ପୁଲିସ ଓ କ୍ରୟକାରୀ ସଂସ୍ଥାଙ୍କ ଉପସ୍ଥିତିରେ ଧାନର ମାନ ନିରୂପଣ କରାଯାଇଥିଲା। ଏହାପରେ ମଣ୍ଡିରେ ଧାନ ବିକ୍ରି ସ୍ୱାଭାବିକ ହୋଇଥିଲା। ଗତ 3 ଆମର ମଣ୍ଡି ଷ୍ଟାର୍ଟ ହୋଇଥିଲା, ଆଜି ପର୍ଯ୍ୟନ୍ତ ଆମର ଧାନ ଉଠିପାରୁନଥିଲା। ଆମେ ସେଥିପାଇଁ 4 ହେଲା ଗୋଟିଏ ଷ୍ଟ୍ରାଇକ୍ରେ ବସିଥିଲୁ। ଆଜି ଉପଜିଲ୍ଲାପାଳ ଆସି ଆମର ଧାନ ଉଠାଇଥିଲେ, ତେଣୁକରି ଆମେ ଚାଷୀ କୂଳ ସମସ୍ତେ ବହୁତ ଖୁସିରେ ଅଛୁ। ଚାଷୀମାନେ କାଲି ଷ୍ଟ୍ରାଇକ୍ କଥାରେ ମୁଁ ଶୁଣିଲି, ଯେହେତୁ କାଲି ରାତି ହୋଇଯାଇଥିଲା ସେଥିରେ ମୁଁ ଆସିବାର ନଥିଲି, ଆଜି ମୁଁ ସକାଳେ ଆସିଲି ଆଉ ଚାଷୀମାନେ ସମସ୍ତେ ସହଯୋଗ କରୁଛନ୍ତି, ବହୁତ ଆନନ୍ଦରେ ସେମାନେ ସହଯୋଗ କରୁଛନ୍ତି ଆଉ ସବୁ ସମସ୍ୟା ସମାଧାନ ହୋଇଯାଇଛି ଆଉ ଆଜିଠୁ ଲିଫ୍ଟିଂ ହୋଇଛି।
ବାଲେଶ୍ୱର କେନ୍ଦ୍ରାପଡ଼ାରେ ଧର୍ମେନ୍ଦ୍ରଙ୍କ ଶକ୍ତି ପ୍ରଦର୍ଶନ ଅବସର ଥିଲା। ଜନପରାମର୍ଶ ପଦଯାତ୍ରା ଓ ସାଧାରଣ ସଭାର ପୁରା ଟିମ୍ ସହିତ ଭୋଗରାଇ ଓ ରାଜକନିକାରେ ପଦଯାତ୍ରା ଓ ସାଧାରଣ ସଭା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୋଗରାଇ ଥାନା ଛକରେ ଆୟୋଜିତ ଜନସଭାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପି କର୍ମୀ ଓ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲେ ଧର୍ମେନ୍ଦ୍ର। ବିଜୁଳି, ବେକାରୀ, ଆୟୁଷ୍ମାନ ଯୋଜନା, ସ୍ୱଚ୍ଛ ଭାରତ ମିଶନରେ ବିଫଳତା ପ୍ରସଙ୍ଗ ଉଠାଇ ବର୍ଷିଥିଲେ ଧର୍ମେନ୍ଦ୍ର। ଲାଞ୍ଚ କାରବାର କଥା ଉଠାଇବା ସହିତ ପରିବର୍ତ୍ତନ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱର ପରେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ନୁହୁଣୀ ଗ୍ରାମ ପଞ୍ଚାୟତରେ ପଦଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ ନବୀନ ସରକାରଙ୍କୁ ସମାଲୋଚନା କରିଥିଲେ। ସେପଟେ ଧର୍ମେନ୍ଦ୍ରଙ୍କ କାଉଣ୍ଟର କରିଛି ବିଜେଡ଼ି। ଦଳର ମୁଖପାତ୍ର ସସ୍ମିତ ପାତ୍ର କେନ୍ଦ୍ରକୁ ସମାଲୋଚନା କରିବା ସହିତ ବିରୋଧୀ ଭୟଭୀତ ବୋଲି କହିଛନ୍ତି। ହାତ ଗୁଞ୍ଜା ନ ଦେଇ ନ ଦେଇଥିବାରୁ ଏପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ପରିବର୍ତ୍ତନ ହବ ନା ନାହିଁ ଏଥର ଓଡ଼ିଶାରେ କହିବାରେ, ଏ ପରିବର୍ତ୍ତନର ସଂକଳ୍ପନାକୁ ଆମେ ଘର ଘର ପର୍ଯ୍ୟନ୍ତ ପହଞ୍ଚେଇଛୁ। ମୁଖ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ଯେଉଁ ପ୍ରକାର ଭାବରେ ବିକାଶ ହେଉଛି ଏବଂ ଓଡ଼ିଶାରେ ଗୋଟେ ପ୍ରୋ ଇନକମ୍ପେନ୍ସି ଫ୍ୟାକ୍ଟର ଦେଖାଯାଉଛି, ଏହାକୁ ଦେଖିଲେ ନିଶ୍ଚେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଦଳ ଭୟଭୀତ ହେଉଥିବେ ସ୍ୱାଭାବିକ କ୍ରମରେ। କିନ୍ତୁ ଆମର ବିଶ୍ୱାସ ରହିଛି 2019 ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ଏବଂ ନବୀନ ବାବୁଙ୍କୁ ଆଉଥରେ ଜୟଯୁକ୍ତ କରିବେ। ଆଗକୁ ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ ଘରେ ମଧ୍ୟ ଔଷଧ ପହଞ୍ଚାଇବା ପାଇଁ ପ୍ରୟାସ କରାଯିବ। ଅନ୍ଲାଇନ୍ ମେଡିସିନ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନାଁ ପରେ ଏହାକୁ ସ୍ୱାଗତ କରିବା ସହିତ ଏ ପ୍ରତିଶ୍ରୁତି ରଖିଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ UCDA। ଏଭଳି ଉଦ୍ୟମକୁ ଖୁଚୁରା ଔଷଧ ବ୍ୟବସାୟୀମାନେ ମଧ୍ୟ ସ୍ୱାଗତ କରିଛନ୍ତି। ସାରା ଦେଶରେ ଅନ୍ଲାଇନ୍ ମେଡିସିନ୍ ବ୍ୟାନ୍ ପରେ ଆଶ୍ୱସ୍ତ ହୋଇଛନ୍ତି ଉଭୟ ଖୁଚୁରା ବ୍ୟବସାୟୀ ଓ ଡ୍ରଗିଷ୍ଟ ଆସୋସିଏସନ୍। ରାଜ୍ୟରେ ପ୍ରାୟ 14,000 ପଞ୍ଜୀକୃତ ସଦସ୍ୟଙ୍କୁ ନେଇ ପରିଚାଳିତ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ କହିଛି, ଚେନ୍ନାଇ ହାଇକୋର୍ଟଙ୍କ ପରେ ଦିଲ୍ଲୀ ହାଇକୋର୍ଟଙ୍କର ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହାଦ୍ୱାରା ଖୁଚୁରା ବ୍ୟବସାୟୀ ଲାଭବାନ ହେବା ସହ ସାଧାରଣ ଗ୍ରାହକ ମଧ୍ୟ ଫାଇଦା ପାଇବେ। ଖୁଚୁରା ଔଷଧ ବ୍ୟବସାୟୀମାନେ ମଧ୍ୟ ଏହାକୁ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି କହିଛନ୍ତି। ଯେହେତୁ ଆଜି ପ୍ରେସ୍କ୍ରିପ୍ସନ୍ ବି ଦରକାର ହେଉନି, ଆପଣ ଅର୍ଡର୍ ଦେଇଦେଲେ ମେଡିସିନ୍ ଆସିଯାଉଛି, ଯେଉଁଥିରେ କି ତା'ର ମିସ୍ୟୁଟିଲାଇଜେସନ୍ ଲାଭ ଅପେକ୍ଷା ମିସ୍ୟୁଟିଲାଇଜେସନ୍ ବହୁତ ଅଧିକା, ଏବଂ ସେଥିରେ ଆପଣ ହାବିଟ୍ ଫର୍ମିଂ ମେଡିସିନ୍, ସାଇକୋଟ୍ରପିକ୍ ମେଡିସିନ୍ସ, ନିଶା ଔଷଧ ଏ ବି ଗୁଡ଼ାକ ବି ବଜାରରେ ଆଭେଲେବୁଲ୍ ହୋଇଯିବ, ଯେଉଁଟାକୁ ଆମେ ଷ୍ଟ୍ରିକ୍ଟଲି ବନ୍ଦ କରିଛୁ, ଯେଉଁଟାକି ବର୍ତ୍ତମାନ ଆଗରୁ ମାଡ୍ରାସ୍ ହାଇକୋର୍ଟ ଅର୍ଡ଼ର ଦେଇଥିଲା ଏବଂ ଦିଲ୍ଲୀ ହାଇକୋର୍ଟ ଅବିକା ଅର୍ଡ଼ର ଦେଇଛି, ଆମେ ତାକୁ ସ୍ୱାଗତ କରୁଛୁ। ଇଏ ତ ଦିଲ୍ଲୀ ହାଇକୋର୍ଟ ଯେଉଁ କଲେ ଅନ୍ଲାଇନ୍ ମେଡିସିନ୍ଟା ବ୍ୟାନ୍ କଲେ, ଏଟାର ଯୁଗାନ୍ତକାରୀ ପଦକ୍ଷେପ ସ୍ୱାଗତଯୋଗ୍ୟ। ଏ ଅନ୍ଲାଇନ୍ ମେଡିସିନ୍ ପରଚେଜ୍ କରିବା ଦ୍ୱାରା ଲୋକମାନେ ଯେଉଁ ବିନା ପ୍ରେସ୍କ୍ରିପ୍ସନ୍ରେ କିମ୍ବା ପ୍ରେସ୍କ୍ରିପ୍ସନ୍ ଦେଇକି ସେ ପ୍ରେସ୍କ୍ରିପ୍ସନ୍ ଠିକ୍ ମେଡିସିନ୍ଟା ଆସୁଥିଲା କି ନ ଆସୁଥିଲା ତା'ର କିଛି ଜଣାଇପଡ଼ନ। ତେବେ ଅନ୍ଲାଇନ୍ ଔଷଧ ବ୍ୟବସ୍ଥା ଭଳି UCDA ମଧ୍ୟ ଗ୍ରାହକଙ୍କୁ ହାତ ପାହାନ୍ତାରେ ଔଷଧ ଯୋଗାଣ ସୁବିଧା ପ୍ରଦାନ କରିବାକୁ ଉଦ୍ୟମ କରିବ ବୋଲି କହିଛି UCDA। ନାଇଁ ନାଇଁ, ଆମେ ବର୍ତ୍ତମାନ ସେଇ ଫ୍ୟାସିଲିଟି ଦେବା ପାଇଁ ଚେଷ୍ଟା ବି କରୁଛୁ। ଆମର ଧରନ୍ତୁ ଘର ପାଖ ଯେଉଁ ଔଷଧ ଦୋକାନୀ ଅଛି, ଆମେ ତାଙ୍କୁ ବର୍ତ୍ତମାନ ସବୁ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁମାନଙ୍କ ରେଗୁଲାର ମେଡିସିନ୍ ଖାଉଛନ୍ତି ତାଙ୍କ ଘରେ ମେଡିସିନ୍ ପହଞ୍ଚିବାର ବନ୍ଦୋବସ୍ତ ବି କରିବା ପାଇଁ ଆମେ ବନ୍ଦୋବସ୍ତ କରିବାକୁ ଯାଉଛୁ। ଔଷଧ ଗ୍ରାହକଙ୍କ ସୁବିଧା ପାଇଁ ଆଗକୁ UCDA ବିଭିନ୍ନ ନୂଆ କାର୍ଯ୍ୟକ୍ରମ ହାତକୁ ନେବ ବୋଲି କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ମନୋଜ ଜେନା, News18 ଓଡ଼ିଆ। କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ ଜକୋଟି ଗାଁରେ ବିକାଶ ଜେନା ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗୁରୁବାର ରାତିରେ କିଛି ବିଜେଡ଼ି ସମର୍ଥକ ଭୋଜି କରୁଥିଲେ। ଧାନ କଟା ପାଇଁ ମୂଲିଆ ଯୋଗାଡ଼ କରିବାକୁ ବିକାଶ ଓ ପରେ ସେ ସେହି ଗାଁକୁ ଯାଇଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ସମର୍ଥକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଗୁରୁତର ଅବସ୍ଥାରେ ବିକାଶଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ 2 ଘଣ୍ଟାରୁ ଅଧିକ ସମୟରେ ମୃତଦେହକୁ ରଖି ଥାନା ଘେରାଉ କରିଥିଲେ ପରିବାର ଲୋକେ। ତାଙ୍କ ହାତରେ ରଡ଼ ଥିଲା, ଠେଙ୍ଗା ବି ଥିଲା, ତରୁଆଲ ବି ଥିଲା, କିନ୍ତୁ ଆମ ବିକାଶଙ୍କ ଦେହରେ ରଡ଼ଟା ମାଡ଼ ହୋଇଛି, ମୋ ଦେହରେ ଠେଙ୍ଗା ମାଡ଼ ହୋଇଛି, ଯାହାଫଳରେ ମୋ ହାତଟା ବି ହୋଇଛି ସେଇଭଳି। କିନ୍ତୁ ବିକାଶଙ୍କ ମୁଣ୍ଡଟା ଫାଟିଗଲା, ସେ ପ୍ରଥମେ ପଡ଼ିଯିବା ପରେ ତାଙ୍କ ଉପରେ ଯିଏ ସରପଞ୍ଚଙ୍କ ସ୍ୱାମୀ ସେ ଚଢ଼ି ଯାଇଥିଲେ, ମୁଁ ବି ତାଙ୍କୁ ଧକ୍କା ମାରିଛି ତା ଭିତରେ। ଆଉ ମୋ ସାଙ୍ଗରେ ଯିଏ ଥିଲେ, ଆମର ଯିଏ ଉପସ୍ଥିତ ଆସି ପହଞ୍ଚିଥିଲେ ଯିଏ ମାମୁଁ ହେବେ, ସିଏ ବି ଛଡ଼ାପଡ଼ା କଲା ଭିତରେ ତାଙ୍କୁ ବି ମାଡ଼ ହୋଇଛି, ତାଙ୍କ ମୁଣ୍ଡ ବି ଫାଟିଛି। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଭୁଲ କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ ପ୍ରତ୍ୟେକ କ୍ଷେତ୍ରରେ। ରାଜନୈତିକ ଦୃଷ୍ଟିକୋଣରୁ ଟିକେ ମତାନ୍ତର ମାନ ଥିଲା ଗୋଷ୍ଠୀ ଭିତରେ, ତେଣୁ ସେଇ ରାଜନୈତିକ ଶତ୍ରୁତା ପ୍ରେଜେଣ୍ଟ ସରପଞ୍ଚ ଯିଏ ଅଛନ୍ତି ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସେ ଥିଲେ ତ ଏଠି ସବୁ ସାନ ଭାଇ ସାଙ୍ଗେ ସେମାନେ ସବୁ ଏକା ସାଙ୍ଗରେ ଥିଲେ ଗୋଟେ ଗୋଷ୍ଠୀରେ, ଏବେ ସେ ଟିକେ ଅଲଗା ଗୋଷ୍ଠୀରେ ଅଛନ୍ତି, ତେଣୁ ସେଥିପାଇଁ ଭିତରେ ମତାନ୍ତର ମନାନ୍ତର ଟିକେ ଥିଲା।
ଆଠ ଦଶ ଜଣ ସେମାନେ ସଙ୍ଗବଦ୍ଧ ହୋଇକି ଏମାନଙ୍କୁ ପ୍ରଥମେ ଅଶ୍ଳୀଳ ଭାଷାରେ ଗାଳି କଲେ, କମେଣ୍ଟ କରିବା ସହିତ ଆଟାକିଂ। ଏବେ ତ ଆମେ ପାଇଲୁ, ଏଫଆଇଆର ହସ୍ତଗତ ହେଲା, ତାପରେ ତଦନ୍ତ ଚାଲିବ ଏବଂ ଆମେ ଚେଷ୍ଟା କରିବୁ ଶୀଘ୍ର ସେମାନଙ୍କୁ ଗିରଫ କରିବା। ନିର୍ବାଚନ ହିଂସା ତ ଏକ୍ଜାକ୍ଟଲି ନୂଆ ଆଧାରରେ ନିର୍ବାଚନ ଗନ୍ଧ କିଛି ଆସୁନି, କିନ୍ତୁ ଆମେ ସତର୍କ ରହିଛୁ। ସେଇଟା ଗୋଟା ମାନେ ଆକ୍ଚୁଆଲି ଷ୍ଟ୍ରାଟେଜିକ୍ ଭିଲେଜ୍ ଯେଉଁଟାକି ବାରମ୍ବାର ସେଠି ବିଶୃଙ୍ଖଳା ହୁଏ, ତେଣୁ ଆମେ ନିଶ୍ଚିତ ପ୍ରିକସନାରୀ ମେଜର ନେବୁ। ନୟାଗଡ଼ ଜିଲ୍ଲା ଉଡଗାଁ ଥାନା ରୋହିବାଙ୍କ ଛକ ନିକଟରେ କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଥିଲା। ଟ୍ରକ୍ଟିକୁ ଜବତ କରି ଉଡଗାଁ ପୁଲିସ୍ ତଦନ୍ତ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ପାଇକମାଳସ୍ଥିତ ୟୁକୋ ବ୍ୟାଙ୍କ ଏଟିଏମ୍ରେ ଡକାୟତି ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗି ବିଭିନ୍ନ ସାମଗ୍ରୀ ଚୋରି କରି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଡକାୟତି ହୋଇଥିବା ଜଣାପଡ଼ିଛି। ତେବେ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସାମାନ୍ୟ କଥାକୁ ନେଇ ନୟାଗଡ଼ ଦଶପଲ୍ଲା ବ୍ଲକ ବିଡିଓ ଏବଂ ବିଜେପି ନେତା ରାଘବ ମଲ୍ଲିକଙ୍କ ମଧ୍ୟରେ ବିବାଦ ତୀବ୍ର ହୋଇଛି। ଉଭୟଙ୍କ ପକ୍ଷରୁ ଦଶପଲ୍ଲା ଥାନାରେ ପୃଥକ ପୃଥକ ଏତଲା ଦିଆଯାଇଛି। ବିଡିଓଙ୍କ ଗିରଫ ଦାବିରେ ନୟାଗଡ଼ ଜିଲ୍ଲା ବିଜେପି ସଭାପତି ସନ୍ନ୍ୟାସୀ ନାୟକ ଓ ସୁକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ପାଞ୍ଚଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଛନ୍ତି। ଘଟଣାର ତଦନ୍ତ ସହ ବିଡିଓଙ୍କୁ ଗିରଫ ଦାବି କରିଛନ୍ତି ଜିଲ୍ଲା ବିଜେପି ସଭା ପ୍ରତିନିଧି ଦଳ। ସେପଟେ ବ୍ଲକ କର୍ମଚାରୀମାନେ ବିଡିଓଙ୍କୁ ସମର୍ଥନ ଜଣାଇ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତୁରନ୍ତ ବରିଷ୍ଠ ନେତା ରାଘବ ମଲ୍ଲିକ ଗିରଫ ଦାବି କରିଛନ୍ତି। ବ୍ଲକ କର୍ମଚାରୀମାନେ ଗତ 12 ତାରିଖରେ ବ୍ଲକ ପରିଷଦ ବିଡିଓ ଏବଂ ବିଜେପି ନେତା ରାଘବ ମଲ୍ଲିକଙ୍କ କୌଣସି ଏକ କଥାକୁ ନେଇ ପାଟିତୁଣ୍ଡ ଓ ଗଣ୍ଡଗୋଳ ହୋଇଥିଲା ଏବଂ ଏହାପରେ ବିବାଦ ଉଗ୍ର ରୂପ ନେଇଛି। ଜିଲ୍ଲାପାଳଙ୍କୁ ଫେରାଦ ହେଲୁ ଏବଂ ତାଙ୍କୁ ଜଣାଇଲୁ ଯେ ପୋଲିସ ଏବଂ ଦଶପଲ୍ଲାର ଆଇଆଇସି ଏବଂ ବିଡିଓଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏସ୍ସି ଏସ୍ଟି ଦଫାରେ ଯେଉଁ ଆଇନ ଅଛି, 24 ଘଣ୍ଟା ଭିତରେ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। ସେଥିପାଇଁ ଯେଉଁ ଏସ୍ଡିପିଓ ବି ଦାୟିତ୍ୱରେ ଅଛନ୍ତି ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବିଡିଓଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ଗିରଫ କରାଯାଉ। ଜିଲ୍ଲା ପ୍ରଶାସନ ସେମିତି ପଦକ୍ଷେପ ନେଇ ଆଜି ସେ ଆମ ପାଖକୁ ଆସିଥିଲେ, ତାଙ୍କର ଅଭିଯୋଗ ଯାହା ଦେଇଦେଇଛନ୍ତି ଆଉ ଏବଂ ତାଙ୍କଠାରୁ ଆମେ ଶୁଣୁଛୁ କି ଉଭୟ ପକ୍ଷରୁ ଥାନାରେ କେସ୍ କରିଛନ୍ତି। ତ ଆମେ ମାନେ ପୋଲିସ ତା ଉପରେ ନେଗୋସିଏସନ୍ କରିକି ଯାହା ଆକ୍ସନ୍ ନେବା କଥା ସେମାନେ ନେବେ। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାର ପ୍ରତି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତି ମାସର 15ରୁ 20 ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସମସ୍ୟାର ସମାଧାନ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ କଳାକାର ଭତ୍ତା, ମଧୁବାବୁ ପେନ୍ସନ୍, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଓ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର 8ଟି ଯାକ ବ୍ଲକରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ସବୁ ପଞ୍ଚାୟତର ପିଠା ଯୋଜନା ଗୋଟେ ଆରମ୍ଭ ହେବାକୁ ଯାଉଛି। ସେଥିରେ ମେନ୍ ମୁଖ୍ୟ କାମ ହେଲା ଲୋକଙ୍କର ବ୍ୟକ୍ତିଗତ ଇଣ୍ଡିଭିଜୁଆଲ୍ ବେନିଫିଟ୍ ଦିଆଯିବ, ଗ୍ରୁପ୍ ଯେମିତି ବେନିଫିଟ୍ ସହାୟତା ରାଶି ପ୍ରଦାନ କରାଯିବ ଏବଂ ସରକାରୀ ଯୋଜନା ଉପରେ ଲୋକଙ୍କୁ ସଚେତନତା କରାଯିବ। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ପାଇଁ ଖବର କୁଇଟ୍ ରଖିବା। ନମସ୍କାର।